ପୁରୀ ନ ଯାଇ କଲି ଜଗା ଦର୍ଶନ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା କୁମ୍ଭ ସଂକ୍ରାନ୍ତି। ମୁଁ ପ୍ରଥମେ ଚଉଁରା ଧୋଇ ଦେଇଥିଲି ଗାଧୋଇ ପାଧୋଇ ଆସିକି। ଆଉ ତାପରେ ଠାକୁର ଘରକୁ ପଳେଇଲି ଠାକୁର ଧୋଇବା ପାଇଁ। ସବୁ ଠାକୁରଙ୍କୁ ନେଇ ଆସିଲି ଧୋଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଠାକୁର ଧୋଉଛି ଆଉ ମା ଲକ୍ଷ୍ମୀକୁ ପୁରା ଚିକ୍ ଚିକ୍ କରିକି ଧୋଇବି ବୋଲି ମୋ ମନ ଲାଗିଛି। ଫାଇନାଲି ସବୁ ଠାକୁର ଧୋଇଦେଲି ଆଉ ଦେଖନ୍ତୁ, ଚିକ୍ ଚିକ୍ କରିକି ଧୋଇ ଦେଇଛି। ଘର ପଳେଇ ଆଇଲି ସଫା କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଝାଡ଼ୁ ମାରିକି ପୁରା ସଫା କରିଦେଲି ଠାକୁରଙ୍କ ସ୍ଥାନ। ଆଉ ଆମର ତ ଏଇପରିକା ମାନେ ପଟା ଉପରେ ଥୋଇକି ଠାକୁର ପୂଜା କରୁଛୁ। ଆମ ମାଆଙ୍କୁ ବସନ ପିନ୍ଧେଇ ଦେଲି, ଘରିକି ଠାକୁରଙ୍କ ଠେଇଁ ଲଗେଇଦେଲି ଆଉ ତାପରେ ଫୁଲ ଦେଇଦେଲି। ଠାକୁରଙ୍କୁ ଫୁଲ ଲଗେଇ ସାରି ପଳେଇ ଆସିଲି ଧୂପ ଆଉ ଦୀପ ଆଉ ଆଳତି ଦେଇକି ପୂଜା କରିବା ପାଇଁ। ଫାଇନାଲି ମୋର ପୂଜା ସରିଗଲା ଆଉ ପଳେଇ ଗଲୁ ଆମ ପଡ଼ିଶା ଘର, ହରିବଂଶ ବସିଛନ୍ତି ସେଠି, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲୁ। ଥର ପଳେଇ ଆସିଲି ଦାଣ୍ଡରେ ପଣା ଦେବା ନାଗି। ପ୍ରତି ସଂକ୍ରାନ୍ତି ଦିନ ଆମର ପଣା ଦିଆ ହୁଏ ମା ବାଲି ତୋରାଣୀ ଠାକୁରଙ୍କ ନାଁରେ। ପଣା ଦେଇ ସାରିକି ଉପମା ତିଆରି କରିବାରେ ଲାଗି ପଡ଼ିଲି। ପରିବା ସବୁକୁ କାଟିକି ରଖିଦେଇଥିଲି ଆଗରୁ। ଆଉ ଦେଖନ୍ତୁ ସାଙ୍ଗମାନେ, ପରିବାରେ ପକେଇଛି ଗ୍ରୀନ୍ ମଟର, ବିମ୍, ଗାଜର, ଆଳୁ, ଟମାଟୋ ଦେଇକି ଭଲସେ ତାକୁ ସନ୍ତୁଳାକୁ ବସେଇଦେଲି ପାଣି ଦେଇକି। ଦେଖନ୍ତୁ ସାଙ୍ଗମାନେ, ସନ୍ତୁଳା ଏପଟେ ରେଡ଼ି ହେଲା ବେଳକୁ ସେପଟେ ମୁଁ ସୁଜିକି ଭଲସେ ଭାଜିଦେଲି। ଆଉ ଭାଜି ଦେଇକି ପାଣି ଫୁଟି ଯାଇଥିଲା, ସୁଜିକି ପକେଇ ଦେଇକି ଉପମା ବନେଇଦେଲି। ପରେ ପଳେଇ ଗଲୁ ଆମ ଶିବ ମନ୍ଦିର। ଦେଖନ୍ତୁ, ଭୋଗ ତସଲା ଧରିକି ପ୍ରଥମେ ବୃଷଭ ଦେବତାଙ୍କ ପାଖରେ ଦୀପ ଜାଳି ଦେଇଥିଲୁ ଆଉ ମହାଦେବଙ୍କ ପାଖରେ ଭୋଗ ଲଗେଇଦେଲୁ। ଆଜି ବି ବେଣାକି ଓଷା। କେହି କେହି ବେଣାକି ଓଷା କରନ୍ତି, ସେମାନେ ବି ପୂଜା କରିବା ପାଇଁ ଭୋଗ ମହାଦେବଙ୍କ ପାଖରେ ପୂଜା କରିସାରିକି ପଳେଇ ଆସିଲୁ ଆମେ ମହାବୀର ମନ୍ଦିରକୁ। ଦେଖନ୍ତୁ ସାଙ୍ଗମାନେ, ଆମ ମହାବୀର ମନ୍ଦିର। ମହାବୀର ମନ୍ଦିର ଯାଇକିଣି ଆମେ ଗୋଟେ ଗୁଲିରେ ଦୁଇଟା ଶିକାର କରିଦେଲୁ। ପ୍ରଥମେ ମହାବୀର ଠାକୁରଙ୍କୁ ଦର୍ଶନ କରିଦେଲୁ, ପରେ ଆମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଦେଲୁ। ଦେଖନ୍ତୁ ସାଙ୍ଗମାନେ, ପୁରୀ ନ ଯାଇକିଣି କାଳିଆକୁ ଦର୍ଶନ କରିଦେଲି ଏଇଠି ଥାଇ। ମନ ତ ପୁରା ଶାନ୍ତି ହେଇଯାଇଥିଲା। ପଳେଇ ଆସିଲି ଘରକୁ ଆଉ ଘରେ ଆସି ସମସ୍ତେ ସାଙ୍ଗ ହେଇକି ଖାଇଦେଲୁ ଉପମା। ଦେଖନ୍ତୁ ସାଙ୍ଗମାନେ, ଆମ ଉପମା ପୁରା ବାମ୍ଫ ବାହାରୁଛି, ପୁରା ଗରମ ଗରମ ହେଇଥିଲା। ସମସ୍ତେ ସାଙ୍ଗ ହେଇକି ଖାଇଦେଲୁ। ଖିଆପିଆ ସରୁ ସରୁ ହେଇଯାଇଥିଲା ରୋଷେଇ ଟାଇମ୍। ସମସ୍ତେ ଗଲୁ ରୋଷେଇ କରିବା ପାଇଁ। ଆରମ୍ଭ ହେଲା। କଣ ରାନ୍ଧିବୁ? ଆଜି ଡାଲମା, ଶିମ ଭଜା। ହେଲା ଭାତ ଆଉ ଶିମ ଭଜା, ଡାଲମା ନା? ପଳେଇଲାଣି ଲୋ। ହଉ, ଏକର ଡାଲମା ବସେଇଦେଲାଣି। ଦେଖନ୍ତୁ ସାଙ୍ଗମାନେ, ଡାଲମା ବସିଛି, ଯାଇ ପକେଇ ଦେଇଛି, ପରିବା ପକେଇ ଦେଲାଣି, କ'ଣ ଆଳୁ ପକେଇ ଦେଇଛି ନା କଣ। ଏପଟେ ସାନ ଯା ମୋର ଫ୍ରିଜ୍ ସଜାଡୁଛି। ଆଉ ଏଇ କଥା ହେଲା ନା? ହଁ, ହେଇଗଲା। ତାର ଫ୍ରିଜ୍ ଖପା ସରିଗଲା। ପରିବା ରଖିବା, ପରିବା ରଖିବା। ଦେଖନ୍ତୁ ସାଙ୍ଗମାନେ, ଚୁଲି ପାଖରେ ଆଜି ପ୍ରବଳ ଖରା ହେବାରୁ ଆମେ ସବୁ ଆଜି ଘରେ ରୋଷେଇ କଲୁ। ସେଇଟା ତ ଭାତ ଆଉ ଶିମ ଭଜା, ଡାଲମା କରିଦେଇଥିଲୁ ଆଉ ପଳେଇ ଆସିଲୁ ଯା ମାନେ ଟିକେ ଖୁସି ହେବା ପାଇଁ। ମୋ ଯା ମାନେ ସମସ୍ତେ ତ ଫାଇଲେରିଆ ବଟିକା ଖାଇ ଦେଇଥିଲୁ। ଆପଣମାନେ ଖାଇଛନ୍ତି ନା ନାହିଁ, କମେଣ୍ଟ କରି ଜଣେଇବେ। ଆଉ ଏ ବଟିକା ଖାଇସାରିଲା ପରେ ଜ୍ୱର ହେଉଛି କି ନାହିଁ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।